ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କ ଚରଣାରବିନ୍ଦ ଯୁଗଳରେ ଏ ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର ସିଂହଦ୍ୱାର ନିକଟରୁ ଆଜି ପବିତ୍ର ଓଢ଼ଣ ଷଷ୍ଠୀ, ପ୍ରାବରଣ ଷଷ୍ଠୀ, 12 ମାସରେ ଦ୍ୱାଦଶ ଯାତ୍ରାରୁ ଅନ୍ୟତମ ଶ୍ରେଷ୍ଠ ଯାତ୍ରାର ମଧ୍ୟରେ ପ୍ରଭୁ ସମସ୍ତ ଅଗଣିତ ଭକ୍ତମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଓଢ଼ଣ ଷଷ୍ଠୀ। କାଳିଆ ସାଆନ୍ତଙ୍କୁ ଶୀତ ହଉଛି, ଦାନ୍ତକୁ ଦାନ୍ତ ବାଡ଼େଇ ହଉଛି, ଶରୀର ରୋମାଞ୍ଚିତ ହେଇଯାଉଛି। କାଳିଆ ସାଆନ୍ତଙ୍କର ଶୀତ ହଉନି? ଗାଧେଇ ପଡ଼ିଲେ ଜ୍ୱର ହେଇଯାଉଛି, ଗରମ ପଡ଼ିଲେ ଚନ୍ଦନ ଲାଗି ହଉଛନ୍ତି, ଶୀତଳ କରୁଛନ୍ତି। ଯେତେବେଳେ ଶୀତରେ ସମଗ୍ର ବିଶ୍ୱବାସୀ ଡହଳ ବିକଳ ହଉଛନ୍ତି, କାଳିଆ ସାଆନ୍ତଙ୍କୁ ବା ଶୀତ ହବ ନ ହବ? ଶ୍ରୀ ସହ ମାନୁଷ ଲୀଳୟା, ସେ ମନୁଷ୍ୟକୁ ଯେପରି ଆମକୁ ଶୀତ ହଉଛି, ମହାପ୍ରଭୁଙ୍କୁ ମଧ୍ୟ ସେପରି ଶୀତ ହଉଛି। ଆଜିଠାରୁ ଶୀତର ପ୍ରକୋପ ବଢ଼ିବ। କାଳିଆ ସାଆନ୍ତ ଗତ ରାତ୍ରରେ ଶୀତ ଋତୁ ସହିତ ଯୁଦ୍ଧ କରି ଜୀନ ବସ୍ତ୍ର ପରିଧାନ କରି ଶୟନ କରିଥିଲେ ଏବଂ ଘୋଡ଼ମାନ ଆଜି ଭୋଗମଣ୍ଡପ ଘରେ ଗତ ରାତ୍ରରୁ ଅଧିବାସ ହୋଇ ରହିଛନ୍ତି। ମହାପ୍ରଭୁ କାଲି ରାତିରେ ଶୀତ ସହିତ ଯୁଦ୍ଧ କରି ଶୀତ ଋତୁଠାରେ ପରାଜୟ ବରଣ କଲେ। ଶୀତକୁ କହିଲେ, ନାଥ ଶୁଣ ମୋହ ବଚନ, ଦୀନହୀନ ରଙ୍କି ଦୁଃଖୀ ଯେତେ ଅଛନ୍ତି ଜନ, ନ ପିଡ଼ିବୁ ଶୀତ ଯେବେ ପିନ୍ଧିବି ମୁଁ ଘୋଡ଼। କହିଲା, ଦୀନହୀନ ଅକିଞ୍ଚନ ଯେତେ ଲୋକ ଅଛନ୍ତି, ତାଙ୍କୁ ଶୀତ ଯଦି ତୁ ନ ପୀଡ଼ା କରିଦେବୁ, ତେବେ ମୁଁ ଘୋଡ଼ ପିନ୍ଧିବି। ଶୀତ ଋତୁଠାରେ ପରାଜୟ ବରଣ କଲେ ଗତ ରାତ୍ରରେ। ଆଜି ମହାପ୍ରଭୁ ସକାଳ ଧୂପ ପୂଜା ବଢ଼ି ସାରିବା ପରେ ଗତ ରାତ୍ରରୁ ଅଧିବାସ ହୋଇଥିବା ଘୋଡ଼ ଆଜି ତଳୁଛ ପଟୁଆରର ସହିତ ଘଣ୍ଟ, ମୃଦଙ୍ଗ, କହାଳ, କଳା, ତଳୁଛ ପଟୁଆର ଶ୍ରୀମନ୍ଦିରକୁ ତିନି ବେଢ଼ା ବୁଲି ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ପାଳିଆ ପୁଷ୍ପାଳକ ମାନ ଲାଗି କରିବେ। ଆଜି ଶନିବାର ହେତୁ ମହାପ୍ରଭୁ କଳା ରଙ୍ଗରେ ଘୋଡ଼ ଲାଗି ବେଶର ଅୟମାରମ୍ଭ। 7 ଦିନରେ 7 ରଙ୍ଗର ଘୋଡ଼ ପିନ୍ଧନ୍ତି। ସପ୍ତବାର ଅନୁସାରେ ଘୋଡ଼ ପିନ୍ଧିବେ, ଟୋପର ପିନ୍ଧିବେ, ଜ୍ୟାକେଟ ପିନ୍ଧିବେ, ମଫଲର ପିନ୍ଧିବେ, କୋଟ ପିନ୍ଧିବେ, ବିବିଧ ପ୍ରକାରର ଅଙ୍ଗବସ୍ତ୍ର ପରିଧାନ କରି ଶୀତ ଋତୁଠାରୁ ଶୀତରୁ ରକ୍ଷା ପାଇବା ପାଇଁ ଆଜିଠାରୁ ମାର୍ଗଶିର ମାସ ଶୁକ୍ଳ ପକ୍ଷ ଷଷ୍ଠୀ ତିଥିଠାରୁ ବସନ୍ତ ପଞ୍ଚମୀର ପୂର୍ବ ଦିନ ପର୍ଯ୍ୟନ୍ତ ଏହି ପବିତ୍ର ଘୋଡ଼ଲାଗି ବେଶରେ ଅଗଣିତ ଭକ୍ତମାନଙ୍କୁ ଦର୍ଶନ ଦେବେ ଜଗନ୍ନାଥ ମହାପ୍ରଭୁ। ତେଣୁ ଆଜି ଓଢ଼ଣ ଷଷ୍ଠୀ, ପ୍ରାବରଣ ଷଷ୍ଠୀ, ଶ୍ରୀମନ୍ଦିରସ୍ଥ ସମସ୍ତ ଦେବାଦେବୀମାନେ ଘୋଡ଼ଲାଗି ହେବେ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଏ ଘୋଡ଼ଲାଗି ବେଶ ଶୃଙ୍ଗାରକୁ ଦର୍ଶନ କଲେ ଆଖି ଚର୍ମ ଚକ୍ଷୁ ପବିତ୍ର ହେଇଯାଏ। ବଡ଼ ସୁନ୍ଦର ଦେଖାଯାଆନ୍ତି କାଳିଆ ସାଆନ୍ତ ଏ ଘୋଡ଼ଲାଗି ବେଶରେ। ବିଶେଷ ଭାବରେ କଳା ଘୋଡ଼ରେ କାଳିଆ ସାଆନ୍ତ ଯେତେ ସୁନ୍ଦର ଦେଖାଯାଆନ୍ତି, କହିଲେ ଅତ୍ୟୁକ୍ତି ହେବ ନାହିଁ, କହିପାରିବା ନାହିଁ। ତେଣୁ ମହାପ୍ରଭୁଙ୍କୁ ଏହି ପବିତ୍ର ଘୋଡ଼ଲାଗି ବେଶରେ ଦର୍ଶନ କରିବା, ସ୍ମରଣ କରିବା ଦ୍ୱାରା ଜନ୍ମ ଜନ୍ମାନ୍ତ ବନ୍ଧନରୁ ଜୀବ ମୋକ୍ଷ ପ୍ରାପ୍ତ ହୋଇଥାଏ। ଆସନ୍ତୁ ଯିବା, କାଳିଆ ସାଆନ୍ତଙ୍କୁ କିପରି ଶୀତ ହେଉଛି, ଆମକୁ ଯେପରି ଶୀତ ହେଉଛି, କାଳିଆ ସାଆନ୍ତଙ୍କର ଦେହ ସେପରି ପ୍ରକମ୍ପମାନ ହେଉଛି। ସେ ଶୀତରୁ ଦାଉରୁ ରକ୍ଷା ପାଇବା ପାଇଁ ଘୋଡ଼ଲାଗି ପରିଧାନ କରିବେ। ଆସନ୍ତୁ ଯିବା, ଆଜି ପବିତ୍ର ଔଢ଼ଣ ଷଷ୍ଠୀ, ମାର୍ଗଶିର ଶୁକ୍ଳ ଷଷ୍ଠୀ ତିଥିରେ ପ୍ରଭୁଙ୍କୁ ଘୋଡ଼ଲାଗି ବେଶରେ ଦର୍ଶନ କରି ଜୀବନକୁ ଧନ୍ୟ କରିବା।